Hello friend, good morning. ତ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ସକାଳୁ ଉଠିକି ଯେମିତି ଆମମାନଙ୍କର ଫାଷ୍ଟ କାମ ଥାଏ ସେଜ ଫେଜ ଝାଡ଼ିବା କି ଯାହା କରିବା, ମୁଁ ଆମେ ତ ମୁଁ ତ ଫାଷ୍ଟ କରେ ସେଜ ଝାଡ଼େ। ତ ସକାଳୁ ଉଠିଲା ପରେ ମୁଁ ଏଠି ଆଗ ସେଜ ଝାଡ଼ୁଛି। ତ ଆଜି ଦିନରେ ମୁଁ ଆପଣଙ୍କ ସହିତ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି, ସେଇଟା ଡେଫିନେଟଲି ଦେଖିବେ। ଦେଖନ୍ତୁ, ମୁଁ ଏଠି ସେଜ ଝାଡ଼ିଲା ପରେ ବେଡ଼ସିଟ୍ ଚେଞ୍ଜ କରିନେଉଛି। ଏଇଟା ତକିଆରୁ ମୁଁ ଏଠି ଖୋଳ କାଢ଼ୁଛି। କାଢ଼ି ସାରିଲା ପରେ ମୁଁ ତା'ର ବେଡ଼ସିଟ୍କୁ ସବୁ ଚେଞ୍ଜ କରିନେବି। ଚେଞ୍ଜ କରିନେଲା ପରେ ଆଜି ବାକି ସବୁ ଯାହା କାମ ଥିବ। ଦେଖନ୍ତୁ, ମୁଁ ସେ ବେଡ଼ସିଟ୍ଟା ଉଠେଇ ଦେଇଛି। ଏଠି ଗୋଟେ ନୂଆ ବେଡ଼ସିଟ୍ଟା ଆଣିକି ପକାଇବାକୁ ପକାଉଛି। ତ ଆଜି ମୁଁ ଗୋଟେ ଜିନିଷ ସେୟାର କରିବି, ଦେଖିବେ, ସିଓର ସେଇଟା ଦେଖିବେ। ତ ଦେଖନ୍ତୁ, ଏବେ ମୁଁ ଯାହା ଯାହା କରୁଛି ସେଇଟା ତ ଆପଣଙ୍କୁ ଦେଖେଇବି। ଏଠି ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଲି, ନୂଆ ବେଡ଼ସିଟ୍ ପକାଇ ନେଲି, ତାକୁ ସାଇଜ୍ କରିନେଲି। ଦେଖନ୍ତୁ, ଏବେ ମୋ ମୋର ଏ କାମ ସରିଲା ଆଉ ମୁଁ ଯିବି ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବି। ଯେଉଁଟା ବି ବନେଇବି, ସେଇଟା ତ ଆପଣଙ୍କୁ ସିଓର ଦେଖେଇବି। ଦେଖନ୍ତୁ, ଏଠି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଏଠି ଦେଖନ୍ତୁ କଡ଼େଇ ବସେଇ ଦେଇଛି। ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ କଡ଼େଇଟା ତାତିଗଲା ପରେ ଆପଣ ଯାହା ସେକେଣ୍ଡ ଜିନିଷ ଯାହା କରିବେ। ତ ଏଠି କଡ଼େଇ ତାତିଗଲା ପରେ ମୁଁ ଏଥିରେ ଟିକେ ତେଲ ଦେଉଛି। ତେଲ ଦେଇ ସାରିଲା ପରେ ସେଠାରେ ଯାହା ଯାହା ପକାଇବି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ପଟେ ମୁଁ ଏପଟେ ସୁଜି ଟିକେ ଭାଜି ନେଉଛି। ଆମେ ଏମିତି ମୁଁ ଉପମା କଲେ ଏମିତି ହିଁ ସୁଜି ଭାଜେ ଟିକେ ତେଲ ଦେଇକିନା। ଏଠି ମୁଁ ଜିରା ଦେଉଛି। ଜିରା ଟିକେ ଫୁଟିଗଲା ପରେ ତା ଦେହରେ ଯାହା ଯାହା ପକାଇବି, ସେଇଟା ବି କହିବି। ତ ମୁଁ ଏଠି ଭୃସଙ୍ଗ ପତ୍ର ହିଁ ପକାଇବି। ଜିରା ଫୁଟିଗଲା ପରେ ଭୃସଙ୍ଗ ପତ୍ର ଉପମାରେ ପକାଇଲେ ଟିକେ ଭଲ ଲାଗେ। ମୋ ପାଖେ ଆଭେଲେବୁଲ୍ ଅଛି ଆଉ ମୁଁ ପକାଉଛି, ନଥିଲେ ଆପଣ ସ୍କିପ୍ କରିପାରିବେ। ଏଠି ମୁଁ କଞ୍ଚା ଲଙ୍କା ଟିକେ ପକାଉଛି କାଟିକି। କଞ୍ଚା ଲଙ୍କା ପକାଇଲା ବେଳେ ଟିକେ କେୟାରଫୁଲି ପକାଇବେ, ସେଇଟା ଫୁଟିବାର ଚାନ୍ସ ଥାଏ। ଏଥିରେ ମୁଁ ପକାଉଛି ଏବେ ପିଆଜ, କଟା ପିଆଜ। କଟା ପିଆଜ ପକାଇକି ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ପକାଇଲି କଟା ଆଳୁ ଆଉ କଟା କୋବି। ମୁଁ ଏଠି କୋବି ଆଉ ଆଳୁ ନେଇଛି ପରିବାରେ। ଆପଣଙ୍କ ପାଖରେ ଯାହା ଯାହା ଆଭେଲେବୁଲ୍ ଥିବ ନେବେ। ଶୀତ ଦିନେ ତ ବହୁତ କିଛି ଆଭେଲେବୁଲ୍ ମିଳେ। ତ ସେଇଟାର ରେସିପି ମୁଁ ଆଉ କେବେ ସେୟାର କରିବି। ଏଇଟା ସିମ୍ପଲ୍ ବାଲା ଉପମା ବନଉଛି, ତ ମୁଁ ବେଶୀ କିଛି ଦେଇନି ଏଥିରେ। ମୁଁ ଲୁଣ ଆଉ ହଳଦୀ ଦେଇ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଇଟା ମୁଁ ଲୁଣ ଆଉ ହଳଦୀ ଦେଇକି ଗୋଳଉଛି। ଗୋଳେଇ ସାରିଲା ପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଟିକେ ଭାଜି ହେଇଯାଇଛି। ଏଇଟା ଏପଟେ ଭାଜି ହେଇଗଲା ପରେ ମୁଁ ଯାହା କରିବି, ଏଇଟା ସୁଜି ବି ମୁଁ ଏପଟେ ଭାଜୁଥିଲି। ସୁଜିର ଗୋଟେ ବାସ୍ନା ଆସେ, ସେଇଟା ଆସିଲା ପରେ ଆପଣ ଜାଣିବେ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି ହାଲକା ହାଲକା। ଏଇ ଟାଇମ୍ରେ ଆପଣ ପକାଇବେ ଟମାଟୋ। ତ ଏଠି ମୁଁ ଟମାଟୋ ପକାଉଛି। ଏଇ ଟାଇମ୍ରେ ହିଁ ପକାଇବେ, ଆଗରୁ ପକାଇବେନି। ଏଇ ଟାଇମ୍ରେ ଟମାଟୋ ପକାଇଲେ ସେଇଟା ଟିକେ ଭଲ ଲାଗେ। ତ ଏଇଟା ମୁଁ ଟମାଟୋ ପକାଇକି ଆପଣ ଆକୁ ଟିକେ ଭଲସେ ଗୋଳେଇ ନେବେ। ଗୋଳେଇ ନେଇକି ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏଇଟାକୁ ନେଇକି ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇକି କିଛି ସମୟ ଘୋଡ଼େଇ ଦେଲେ କ'ଣ ହେବ ନା ଟମାଟୋଟା ଟିକେ ସିଝିଯିବ। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ସ୍ଲୋ ରଖିଥିବେ, ମାନେ ପୁରା ଲୋରେ ରଖିଥିବେ। ତ ଏଠି ହେଇଗଲା ପରେ ଟମାଟୋ ଦେଖନ୍ତୁ ଟିକେ ସିଝିଗଲାଣି। ସିଝିଗଲା ପରେ ମୁଁ ଏଇଟା କାଢ଼ିକି ଆଉ ଟିକେ ଗୋଳେଇ ନେଉଛି। ଏଇଟା ହେଉଛି ପରଫେକ୍ଟ ଟାଇମ୍ ଉପମାରେ ପାଣି ଦେବା ପାଇଁ। ଆପଣ କେମିତି କରନ୍ତି କମେଣ୍ଟ କରିବେ, କିନ୍ତୁ ଏଇ ଷ୍ଟାଇଲ୍ରେ ଥରେ କରିକି ଦେଖନ୍ତୁ। ଏଠି ମୁଁ ପାଣି ଦେଇଦେଇଛି ଉପମାରେ। ପାଣି ଦେଇକି ତ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଫୁଟିଗଲା ପରେ ମୁଁ ବନେଇବି ମୋର ଯାହା ଯାହା ନେକ୍ସଟ ଥିବ ପକାଇବା ପାଇଁ, ସେଇଟା ପକାଇବି। ଏଠି ଦେଖନ୍ତୁ, ଏଠି ପାଣି ଦେଇକି ସେଇଟା ଫୁଟୁଛି। ତ ଏଇଟା ଫୁଟିଗଲା ପରେ ମୋର କାମ ସରିବ ଅଧା ଅଧା। ତ ଏଠି ଦେଖନ୍ତୁ, ପାଣି ଦେଇ ଦେଇଛି। ପାଣି ଦେଇକି କିଛି ସମୟ ତାକୁ ଛାଡ଼ିଦେବି। ଛାଡ଼ିଦେଲା ପରେ ସେଇଟା ଫୁଟିବ। ଏଠି ଦେଖନ୍ତୁ, ଉପମାଟା ଫୁଟି ଯାଇଛି। ଉପମାର ଯେଉଁ ପାଣିଟା ଦେଇଥିଲି, ସେଇଟା ଫୁଟି ଯାଇଛି। ତ ଏଇଟା ହେଉଛି ପରଫେକ୍ଟ ଟାଇମ୍ ଆମର ସୁଜି ପକାଇବା ପାଇଁ, ଯେତେବେଳେ ସୁଜିରେ ପାଣି ସବୁବେଳେ ଟିକେ କ୍ୱାଣ୍ଟିଟି କମ୍ ଦେଇଥିବେ। ଆଉ ସୁଜି ପକାଇଲା ବେଳେ ସବୁବେଳେ କେୟାରଫୁଲ୍ ଦେଖିବେ ଯେମିତି କିଛି ବି ସୁଜି ବିଣ୍ଡା ଟାଇପ୍ର ନ ରହୁ। ତ ରହିଲେ ତା'ର ଫ୍ଲେଭର୍ ଭଲ ଆସେନି। ଆଉ ଆପଣ ଯେତେବେଳେ ଗୋଳଉଥିବେ ନା, ସେଇ ଟାଇମ୍ରେ ସବୁ ବିଣ୍ଡା ବିଣ୍ଡା ଭାଙ୍ଗିଦେବେ। ଦେଖନ୍ତୁ, ଏଠି ଗୋଳେଇ ଦେଇଛି ଆଉ ମୁଁ ପାଣି ଯେତିକି ଦେଇଥିଲି, ସେତିକି ସୁଜି ପାଇଁ ମୋର ପରଫେକ୍ଟ। ଏବେ ମୋର ଉପମା ଏବେ ପ୍ରସ୍ତୁତ। ମୁଁ ଉପମା ସାରିକି ଆସି ବସିଛି। ଯେମିତି ଆପଣମାନେ ଦେଖୁଥିଲେ, ମୁଁ ଉପମାର ରେସିପି ସେୟାର କରିଛି, ଉପମା କେମିତି କଲି। ତ ଏବେ ହଜବେଣ୍ଡ ଆସିନାହାନ୍ତି। ଆଜି ଯେହେତୁ ସଣ୍ଡେ, ସେ ଟିକେ କ୍ରିକେଟ ଖେଳିବାକୁ ଯାଇଛନ୍ତି। ତ ଆସିଲେ ଆମେ ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରିବୁ। ମୁଁ ଗାଧେଇନି। ବେଳେବେଳେ ସଣ୍ଡେ ବ୍ରେକଫାଷ୍ଟ ଏମିତି ଲେଟ୍ ଚାଲେ। ସଣ୍ଡେଟା ଯେହେତୁ ହଲିଡ଼େ, ସବୁ ଜିନିଷ ଟିକେ ଲେଟ୍ ଚାଲେ। ତ ମୁଁ ଏବେ ସାରିଛି, ବ୍ରେକଫାଷ୍ଟ ବନେଇ ଦେଇଛି। ହଜବେଣ୍ଡ ଆସିଲେ ଆମେ ମିଶିକି ଖାଇବୁ। ଆଉ ଖାଇଲା ବେଳକୁ ବି ଯଦି ହେବ ପସିବୁଲ୍, ମୁଁ ସୁଟ୍ କରିବି। ତ ମୁଁ ଆଜି ଉପମାର ମୋର ରେସିପିଟା ସେୟାର କରିଛି। ଆପଣମାନେ ଦେଖିବେ, କେମିତି ଲାଗିଲା ବି କହିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଲୁକ୍, ଗଣପତି ବାବା କେତେ ଭଲ ଆସୁଛନ୍ତି ନା? ବହୁତ କ୍ୟୁଟ୍ ଲାଗୁଛନ୍ତି। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି, ସେଟା ମୁଁ ଆଗକୁ କରିବି। ମୁଁ ଭାବି ବି ନଥିଲି ଏମିତି ଭୁଲ କେମିତି ହେଲା ବୋଲି। ତ ସେଇଟା ଦେଖିବେ। ଆଗକୁ ଆଗକୁ ତ ସେୟାର କରିବି। ତାହେଲେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ ଭିଡ଼ିଓରେ, ଦେଖିବେ ମୁଁ ଆଗକୁ ଆଗକୁ କ'ଣ କରୁଛି। ଆଜି ତ ସଣ୍ଡେ, ବହୁତ ସାରା କାମ ଅଛି, ଯେମିତି କପଡ଼ା ଅଛି ଧୋଇବା ପାଇଁ। ଯେମିତି ସଣ୍ଡେଟା ନା କାମ ବାଲା ଡେ, ସେଥିଦିନ କିଛି ଆପଣ ଭାବିବେ ଛୁଟି ଦିନ, କିନ୍ତୁ ଦେଖିଲା ବେଳକୁ ସେଇଦିନ ହିଁ ବହୁତ କାମ ଥିବ, କାହିଁକି ନା ଏ କପଡ଼ା ଧୋଇବେ, ତାକୁ ଶୁଖେଇବେ, ତାକୁ ଫୋଲ୍ଡ କରିବେ, ସେଇଥିରେ କେତେ କାମ ଯିବ। ଦେଖିବେ, ମୁଁ ୱାସିଂ ମେସିନ୍ଟାକୁ ଖୋଲି ଦେଇଛି କଭରଟା, ଖାଲି ତାକୁ ସଫା କରିବାର ଅଛି, ଇଏ ସବୁ ଦେବାର। ତ ମୁଁ ୱେଟ୍ କରିଛି ହଜବେଣ୍ଡକୁ, ସିଏ ଆସିଲା ପରେ ତାଙ୍କର କ'ଣ ଯେଉଁ ଡ୍ରେସ୍ ବଟା ଥିବ କାଢ଼ିଦେବେ, କେଉଁଟା କେଉଁଟା ସଫା ହେବ ସେଇଟା। ଆସିଲେ ଆମେ ମିଶିକି ତାଙ୍କଟା ଆଉ ମୋରଟା, କାରଣ ଅଳ୍ପ ନା, ଦୁଇ ଜଣରେ ଆଉ କେତେ କପଡ଼ା ହେବ, ତ ସେଥିପାଇଁ ୱେଟ୍ କରିଛି, ଆସି ସାରିଲେ ମିଶିକି ସଫା କରିଦେବୁ ବୋଲି। ଏଇଟା ଦେଖନ୍ତୁ, ଆଉ ଏବେ ଟାଇମ୍ ହେଲାଣି 10ଟା ହେଇଗଲାଣି, ତ ଆସିନାହାନ୍ତି, ଆସୁଥିବେ, ଅନ୍ the we ଥିବେ। କାରଣ ଇଏ ଆଉ ସରିଲା ପରେ ମୁଁ ଆଗକୁ ଯାହା କରିବି ତ ସେଇଟା ଦେଖେଇବି ଆପଣଙ୍କୁ। ଆଜି କ'ଣ ଦେଖେଇବି? ଆଜି କିଛି ବେଶୀ ଦେଖେଇବିନି। ଆଜି ମୁଁ ସେୟାର କରିବି ମୋର ଗୋଟେ ଏକ୍ସପିରିଏନ୍ସ, ଆଉ କେହି ସେମିତି ନ କରନ୍ତୁ ବୋଲି। ତ ସେଇଟା ତ ମୁଁ ଆଗକୁ ଡେଫିନେଟଲି ସେୟାର କରିବି। ତାହେଲେ ଥାଆନ୍ତୁ ଭିଡ଼ିଓରେ, ସେତେବେଳକୁ ଦେଖା ହେବା। ଏଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ମୁଁ ବାଢ଼ି ଦେଇଛି ବ୍ରେକଫାଷ୍ଟ। ଆମେ ମିଶିକି ଏବେ ବ୍ରେକଫାଷ୍ଟ କରିବୁ। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟରେ ଆମେ ଉପମା ଆଉ ସୁନ ପାମ୍ପୁଡ଼ି ନେଇଛି। ହ୍ୟାଲୋ, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ମୁଁ ଆପଣଙ୍କ ସହିତ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି, ଯେଉଁଟାକି ମୋ ସହିତ କାଲି ହେଇଯାଇଛି। ତ ସେଇ ଏକ୍ସପିରିଏନ୍ସଟା ମୁଁ ଆଜି ଆପଣମାନଙ୍କ ସହିତ, ଏକ୍ସପିରିଏନ୍ସରେ ମୁଁ ଯାହା ଶିଖିଲି ଯେ ମୁଁ ଯେମିତି ଭୁଲ କରିଛି, ଆପଣମାନେ ବି ସେମିତି ଭୁଲ କରନ୍ତୁନି। ତ ସେ ତ କ'ଣ ହେଇଛି ନା, ମୁଁ କାଲି ଯେତେବେଳେ ବାହାରୁଥିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିବା ପାଇଁ, ତ ସବୁବେଳେ ପ୍ୟାକିଂ ଫ୍ୟାକିଂ ସବୁ ସାରି ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ମୁଁ ମୋବାଇଲ ହିଁ ପ୍ୟାକ୍ କରିନି, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଏସେନ୍ସିଆଲ୍। ଆଉ ଆପଣ ଯଦି ଏକୁଟିଆ ଟ୍ରାଭେଲ୍ କରୁଛନ୍ତି ତ ବେଶୀ। ତାପରେ ତ ମୁଁ ଚାଲିକି ବସଷ୍ଟାଣ୍ଡ ବି ପଳେଇ ଆସିଲି। ବସଷ୍ଟାଣ୍ଡ ଆସିକି ବସ୍ରେ ବି ବସିଗଲି, ଆଉ ସେତେ ତକ ବି ମୁଁ ଦେଖିନି ଯେ ମୁଁ ମୋବାଇଲ ଆଣିନି ବୋଲି। ବସ୍ରେ ବସିକି ଏମିତି ଦେଖିଲା ବେଳକୁ ଯେ ବ୍ୟାଗ୍ରେ ମୋବାଇଲ ନାହିଁ। ଫାର୍ଷ୍ଟ ତ ମୁଁ ଭାବି ପାରିଲିନି ଯେ ମୁଁ ମୋବାଇଲ କେଉଁଠି ମାନେ ଛାଡ଼ିଛି, ରୁମ୍ରେ ଛାଡ଼ିଛି କି ବାଟରେ କେଉଁଠି ପକେଇ ଦେଇଛି। ତ ମୁଁ ସେଇଟା ବି ଫାର୍ଷ୍ଟ କ୍ଲିଅର୍ ହେଇପାରିଲାନି। ତ ସେଠି ଜଣେ ଥିଲେ ଜଣେ, ତାଙ୍କର ନମ୍ବରରୁ ମୁଁ ମୋ ନିଜ ନମ୍ବରକୁ କଲ୍ କଲି। ମୋ ଫୋନ୍ ରିଙ୍ଗ ହେଲା। ରିଙ୍ଗ ହେଲା ପରେ ନିଜକୁ ଟିକେ ସାଟିସ୍ଫାଏ ଲାଗିଲା କି ହଁ, ମୋ ଫୋନ୍ ଅଛି, ରୁମ୍ରେ ଅଛି ବୋଲି ସାଟିସ୍ଫାଏ ଲାଗିଲା। ଆଉ ଜାଣିଥିବେ ଆପଣମାନେ, ଆଜିକା ଡେଟ୍ରେ ଯଦି ଗୋଟେ ଫୋନ୍ ହଜିଗଲା କେତେ କଷ୍ଟ। ଫୋନ୍ ହଜିବାଟା କଷ୍ଟ ନୁହଁ, ତା ଦେହରେ ଯେଉଁ ଡାଟା ବାଟା ସବୁ ଥିବ ସେଇଟା ସବୁ ମିଳିବନି। ନମ୍ବର୍ସ କେତେ ସମସ୍ତଙ୍କର ଆଜିକାଲି ଯେମିତି କାମ ଫୋନ୍ରେ, ତ ଫୋନ୍ ହଜିଯିବାଟା ବହୁତ ଗୋଟେ କଷ୍ଟ ଆଉ ଗୋଟେ ବହୁତ ବଡ଼ ଲସ୍ ବି। ତ ମୁଁ ଇମିଡ଼ିଏଟ୍ ଆଉ କିଛି ଭାବିଲିନି। ମୁଁ ସେ ବସ୍ର ଯିଏ ଥିଲେ ଡ୍ରାଇଭର, ତାକୁ ଯାଇ ପଚାରିଲି କି ବସ୍ର ଟାଇମିଂ କେତେ ଛାଡ଼ିବାକୁ। ସେ ମୋତେ ଯେଉଁ ଟାଇମିଂ କହିଲେ, ସେ ଟାଇମିଂ ହିସାବରେ ମୋ ହାତରେ ଆଉ 7ରୁ 8 ମିନିଟ୍ ଥିଲା। ତ ମୁଁ କିଛି ଭାବିଲିନି, ଯେହେତୁ ମୋବାଇଲ ଆଣିନି ଆଉ କ'ଣ କରିବି? ଆଉ ମୁଁ ଯେହେତୁ ଏକା ରହୁଛି, କେହି ବି ଅପସନ୍, ସେକେଣ୍ଡ ଅପସନ୍ ନାହିଁ ଯେ ମୁଁ କାହାକୁ କହିବି କି ଆଣିଦେବ। ପୁଣି ମୁଁ ଚାଲି ଚାଲି ଆସିଥିଲି ବସଷ୍ଟାଣ୍ଡ, ପୁଣି ମୋତେ ରିଟର୍ନ ଯିବାକୁ ପଡ଼ିଲା ରୁମ୍କୁ ଚାଲି ଚାଲି, ପୁଣି କାଳେ ବସ୍ ଛାଡ଼ିଦେବ। ବସ୍ରେ ବି ମୁଁ ମୋ ବ୍ୟାଗ୍ ରଖିକି ପଳେଇଥିଲି। ତ ଆପଣମାନେ ଯେବେ ବି କୁଆଡ଼େ ଯିବା ପାଇଁ ପ୍ଲାନିଂ କରୁ, ସେତେବେଳେ ତ ଫାଷ୍ଟ ଗୋଟେ ଜିନିଷ ଦେଖନ୍ତୁ, ବ୍ୟାଗ୍ର ପ୍ୟାକିଂ ପ୍ରପରଲି କରିଛନ୍ତି କି ନାହିଁ। ଆଉ ନିଜର ମୋବାଇଲଟା ଆଜିକା ଡେଟ୍ରେ ଏସେନ୍ସିଆଲ୍, କାରଣ ଆପଣ ଯଦି କେହି ଫୋନ୍ କରୁଥିବେ, ସେମାନେ ବ୍ୟସ୍ତ ହୋଇ ପଡ଼ିବେ ଯେ ଫୋନ୍ ରିସିଭ୍ କରୁନି, ଇଏ କରୁନି। ତ ମୋର ସବୁବେଳେ ନା ଏଇ ଭୁଲ ହୁଏ କି ମୁଁ ମୋବାଇଲ ଛାଡ଼ିଦିଏ, ନହେଲେ ମୋବାଇଲ କେଉଁଠି ରଖିଦିଏ। ମୋବାଇଲକୁ ନେଇ ମୋର ସବୁବେଳେ ପ୍ରୋବ୍ଲେମ୍ ହୁଏ। ତ ମୁଁ ସେଇ କାଲି ସେଇ ମିଷ୍ଟେକ୍ କରିଥିଲି, ଅଳ୍ପକେ ବଞ୍ଚିଗଲି। ତ ମୁଁ କ'ଣ କଲି ନା, କାଲି ଯେଉଁ ଗଲି, ମୁଁ ପୁଣି ବସଷ୍ଟାଣ୍ଡରୁ ଫେରିଲି ରୁମ୍କୁ। ରୁମ୍କୁ ଫେରିକି ସେଠି ଗୋଟେ ଆଉ ଗୋଟେ ସର୍ଟକଟ୍ ରୋଡ଼ ଥିଲା, ଯେଉଁଠିକି ବସ୍ ମୁଁ ଧରି ପାରିଥାନ୍ତି ଆଉ ମୋତେ ଷ୍ଟାଣ୍ଡକୁ ଆସିବାକୁ ପଡ଼ିନଥାନ୍ତା, ଯେହେତୁ ମୋ ବ୍ୟାଗ୍ଟା ମୁଁ ବସ୍ରେ ରଖିଦେଇ ଯାଇଥିଲି। ଫୋନ୍ ଯେତେବେଳେ ରିଙ୍ଗ ହେଲା ନା, ମୁଁ କନଫର୍ମ ହେଇଗଲି ବୋଧେ ମୁଁ ଆଣିନି, ରୁମ୍ରେ ଅଛି। ତ ମୁଁ କ'ଣ କଲି ନା, ବସ୍ରୁ ଯେତେବେଳେ ଗଲି, ବସଷ୍ଟାଣ୍ଡରୁ ପୁଣି ଫେରିକି ରୁମ୍କୁ, ଦେଖିଲି ଯେ ମୋ ଫୋନ୍ ଥୁଆ ହେଇଛି। ଆଉ ସେତେବେଳେ ଯେଉଁ ଖୁସି ମିଳେ ନା, ଖୁସି ବି ମିଳେ ଆଉ ନିଜକୁ ନିଜ ରାଗ ବି ଚିଡ଼େ ଯେ ମୁଁ ଏତେ ବଡ଼ ମୂର୍ଖାମି କେମିତି କଲି। ମୁଁ ସେଇ ଟାଇମ୍ରେ ଲାଗେ, ହେ ଭଗବାନ, ମୁଁ ଏମିତି କେମିତି କଲି? ମାନେ ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ ମୁଁ କେମିତି ଭୁଲିକି ଆସିଲି ଭାରି ଯେ ଧରିକି ଆସିଲିନି ସାଙ୍ଗରେ, ଯେଉଁଟା କି ନିହାତି ଏସେନ୍ସିଆଲ୍। ଆଜିକା ଡେଟ୍ରେ ତ ଫୋନ୍ ନିହାତି ଏସେନ୍ସିଆଲ୍, ଫୋନ୍ ବିନା ତ କିଛି ହେଉନି। ତ ମୁଁ କେମିତି ଫୋନ୍ ଭଳିଆ ଜିନିଷଟାକୁ ଭୁଲିକି ପଳେଇ ଆସିଲି? ତ ସେଇଟା ହେଲା ଗୋଟେ ସେୟାର କରିବାର ଥିଲା ମୋର। ତ ତ ଏଇଟା ଥିଲା ମୋର କାଲିର ଏକ୍ସପିରିଏନ୍ସ, ଯେଉଁଟାକି ବସ୍ରେ ଆସିଲା ବେଳେ ମୋ ସହିତ ହେଲା ଯେ ମୁଁ ମୋର ଫୋନ୍କୁ ରୁମ୍ରେ ଛାଡ଼ିକି ଆସିଥିଲି, ଯେଉଁଟାକି ଗୋଟେ ଇଏ କଥା। ଆଜିକା ଡେଟ୍ରେ ଯେମିତି ମୁଁ କହିଲି ଦୁଇଥର ଖଣ୍ଡେ, ଆଜିକା ଡେଟ୍ରେ ଫୋନ୍ ଏସେନ୍ସିଆଲ୍। ତ ଆମେ ଯେତେବେଳେ ପ୍ୟାକିଂ କରୁଛେ, ଆମକୁ ସେକେଣ୍ଡ ଥର ବି ଚେକ୍ କରିବା କଥା। ମୁଁ ସବୁବେଳେ କରେ, କିନ୍ତୁ କାଲି କେମିତି କେଜାଣି ଟାଇମ୍ ବି ହେଇନଥିଲା। ଲକିଲି ମୁଁ କାଲି ଶୀଘ୍ର ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲି ବୋଲି ପୁଣି ଯାଇକି ରୁମ୍କୁ ଫୋନ୍ ଆଣିକି ପୁଣି ଆସିପାରିଲି। ଯଦି ମୁଁ ଅନ୍ ଟାଇମ୍ ଆସିଥାନ୍ତି ଆଉ ବସ୍ରେ ବସିଥାନ୍ତି, ତାପରେ ବସ୍ ଛାଡ଼ି ଦେଇଥାନ୍ତା, ତ ସେଇ ଟାଇମ୍ରେ ମୁଁ କିଛି ବି କରିପାରିନଥାନ୍ତି। ତ ଏଇଟା ବି ମୋର ଗୋଟେ ପ୍ଲସ୍ ପଏଣ୍ଟ ରହିଲା କି ମୁଁ ବସ୍ରେ ବସି ସାରିଥିଲି ଅନ୍ ଟାଇମ୍ ବୋଲି ମୁଁ ଚେକ୍ କଲା ବେଳକୁ ଆସିପାରିଲି। ଯଦି ଆମେ କୌଣସି ଜାଗାକୁ ଯାଉଛେ କି କୁଆଡ଼େ ଯାଉଛେ, ଯଦି ଆମେ ଟିକେ ଶୀଘ୍ର ବାହାରୁଛେ, ତାହେଲେ ଏଇଟା ବି ଆମ ପାଇଁ ଗୋଟେ ବେନିଫିଟ୍ ଯେ ଆମର ଯଦି କିଛି ବି ପ୍ରୋବ୍ଲେମ୍ ହେଇଥିବ, କିଛି ଆମେ ଛାଡ଼ି ଦେଇକି ଆସିଥିବା, ପ୍ରୋବ୍ଲେମ୍ ମାନେ ଯଦି କିଛି ଛାଡ଼ି ଦେଇ ଆସିଥିବା, ଏଇ ସେମିତି କ'ଣ କରିବା, ସେମିତି କେସ୍ରେ ଆମେ ସେଇଟାକୁ ଆଣିପାରିବା। ଯଦି ଆମେ ପୁରା, ମୁଁ ଯଦି କାଲି କହୁଛି, ପ୍ରପର୍ ଟାଇମ୍ରେ ଆସିଥାନ୍ତି, ପୁରା ଅନ୍ ଟୁ the ଟାଇମ୍ରେ ପହଞ୍ଚିଥାନ୍ତି, ତାହେଲେ ମୁଁ ବି ଆଉ ଯାଇକି ଆଣିପାରିନଥାନ୍ତି ଆଉ ବିନା ଫୋନ୍ରେ ହିଁ ମୋତେ ଆସିବାକୁ ପଡ଼ିଥାନ୍ତା। ଆଉ ଯେଉଁ 3-4 ଦିନ କି ଯେତିକି ଦିନ ମୁଁ ଯାଇଥାନ୍ତି ଯୁଆଡ଼େ, ସେତିକି ଦିନ ମୋ ମାଇଣ୍ଡରେ ଖାଲି ସେଇ ଜିନିଷଟା ଚାଲିଥାନ୍ତା କି ହଁ, ମୋ ଫୋନ୍ କେଉଁଠି ଅଛି କି ମୁଁ ବାଟରେ କେଉଁଠି ପକେଇଦେଲି। ତ ମୁଁ ସେଇଟା ବି ଛୁଟି ବି ଭଲସେ ଏନ୍ଜୟ କରିପାରିନଥାନ୍ତି। ତ ସେଇଟା ମୋ ମାଇଣ୍ଡ ମାନେ ମାଇଣ୍ଡରେ ହିଁ ଚାଲିଥାନ୍ତା ସେଇଟା ହିଁ ଯେ ନାଇଁ, ମୁଁ ଫୋନ୍ ହଜେଇଦେଲି କି ନାଇଁ, ମୁଁ ଫୋନ୍ କ'ଣ କରିଦେଲି କି ମୋ ଫୋନ୍ କୁଆଡ଼େ ଗଲା କି। ତ ସେଇଟା ହେଲା ଜିନିଷ ଯେ ଆମେ ଯେତେବେଳେ ବି କୁଆଡ଼େ ଯାଉଛେ ନା, ଯଦି ଆମେ ସମୟ ହାତରେ ଥାଇକି ବାହାରିବା, ତାହେଲେ ଆମେ କ'ଣ ପଛରେ କିଛି ହଇରାଣ ହେଲେ ବି ସେଇଟା ମେକଅପ୍ ହେଇଯିବ। ଯେମିତି ମୁଁ କାଲି ହଇରାଣ ହେଲି ସତ, କିନ୍ତୁ ସେଇଟା ପୁଣି ମେକଅପ୍ ହେଇଗଲା, ଯେହେତୁ ମୋ ହାତରେ ଟାଇମ୍ ଥିଲା 5ରୁ 7 ମିନିଟ୍। ଆଉ ଯଦି ମୁଁ ସେଇଟା ଅନ୍ ଟାଇମ୍ରେ ନ ବାହାରିଥାନ୍ତି, ତାହେଲେ ସେଇଟା ମୁଁ ବି ଆଉ ସେକେଣ୍ଡ ଟର୍ନ ଯାଇପାରିନଥାନ୍ତି। ସୋ ଏଇଟା ଥିଲା ମୋର ଆଜିର ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହୁଥିଲି ଯେ ଏଇଟା ହେଲା କଥା। ହେଲା ଏଇଆ ଯେ ମୁଁ କ'ଣ, ମୁଁ ମୋବାଇଲ ଭଳିଆ ଜିନିଷ ଆଣିବାକୁ ମୋର ମନେ ପଡ଼ୁନି, ମୁଁ ଭୁଲିକି ପଳେଇ ଆସିଛି। ଏମିତି ଏମିତି କାହା ସହିତ ହେଉଛି, ଟିକେ କମେଣ୍ଟ କରିବେ। ତ ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି ମୋ ଏକ୍ସପିରିଏନ୍ସ ସହିତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓରେ କମେଣ୍ଟ କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ସୋ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ସେତେ ତକ ବାଏ ବାଏ।